ମୋତେ ଯେମିତି କହିଲା କି ମୁଁ ଗୋଟେ ଫେଲିୟର ହିଁ ଥିଲି କଣ୍ଟିନ୍ୟୁଅସ୍ 4 UPSC ଆଟେମ୍ପ୍ଟ ବଟ୍ ଫେଲ୍ଡ ପ୍ରିଲିମ୍ସ ହେଇନି ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡରେ ହେଇକି ବି ମୁଁ ସି ସାଇଡ଼୍ରେ ଫେଲ୍ ହେଇଛି 2 ଥର ସେଇଟା ବହୁତ ଶେମ୍ଫୁଲ୍ ଥିଲା ମୋ ପାଇଁ ମୋ ନାଁ ସ୍ମୃତି ସୌମ୍ୟା ଦାସ ରାଙ୍କ 67 ଏଥର OCS 2020 ମୋ ପାଇଁ ଆକ୍ଚୁଆଲି ବହୁତ ଲଙ୍ଗ୍ ଟାଇମ୍ ଥିଲା କାହିଁକିନା ମୁଁ ଫାର୍ଷ୍ଟ UPSCରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2017 ଆଉ ମୋତେ ଯେମିତି କହିଲା କି ମୁଁ ଗୋଟେ ଫେଲିୟର ହିଁ ଥିଲି କଣ୍ଟିନ୍ୟୁଅସ୍ 4 UPSC ଆଟେମ୍ପ୍ଟ ବଟ୍ ଫେଲ୍ଡ ପ୍ରିଲିମ୍ସ ହେଇନି ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡରେ ହେଇକି ବି ମୁଁ ସି ସାଇଡ଼୍ରେ ଫେଲ୍ ହେଇଛି 2 ଥର ସେଇଟା ବହୁତ ଶେମ୍ଫୁଲ୍ ଥିଲା ମୋ ପାଇଁ ବିକଜ୍ GS ମୁଁ ବହୁତ ଭଲ ସ୍କୋର କରିଥିଲି ପେପର୍ କ୍ୱାଲିଫାଏ ଥିଲା ବଟ୍ ମୋର ସି ସାଇଡ଼୍ କ୍ଲିୟର ହେଲାନି ତ ତାପରେ କାଇଣ୍ଡ ଅଫ୍ ଗୋଟେ ଜୋନ୍ ଆସିଯାଏ ନା ଯେଉଁଥିରେ ଆପଣ କିଛି କରିବାକୁ ଚାହିଁବେ ନା ମୋ ଦ୍ୱାରା କିଛି ହେବ ହିଁ ନାହିଁ ଯଦି ମୁଁ ଏଇଟା ସି ସାଇଡ଼୍ ଗୋଟେ ପେପର୍ କ୍ଲିୟର କରିପାରିବି ତାହେଲେ କ'ଣଟା ହେବ ତ ସେଇଟା କେଉଁଠି ନା କେଉଁଠି ବହୁତ ଧକ୍କା ଲାଗିଥିଲା ମୋତେ ତାପରେ ମୁଁ ଟିକିଏ ଗ୍ୟାପ୍ ନେଇକି 2019 OCS ଦେଲି ପ୍ରିଲିମ୍ସ କ୍ୱାଲିଫାଏ ହେଲା ମେନ୍ସ ଏଗେନ୍ ଲାଙ୍ଗୁଏଜ୍ ପେପର୍ ଇଂଲିଶ ସେଇଟା ନେକ୍ସଟ ଧକ୍କା ଦେଲି କି ମୁଁ ଲାଙ୍ଗୁଏଜ୍ ପେପର୍ରେ କେମିତି ଫେଲ୍ ହେଇଗଲି ଇଂଲିଶରେ ଦାଟ୍ ଇଜ୍ ଓନ୍ଲି 5 ମାର୍କ୍ସରେ ଫେଲ୍ ହେଲି ସେଇଟା ଗଲା ଏଗେନ୍ କରେଜ୍ ଗେନ୍ କରିକି 2020 ଏଗେନ୍ ଦେଲି ବଟ୍ ଏଇଥର ହୋପ୍ଫୁଲି ଗଡ୍ସ ଗ୍ରେସ୍ କହିପାରନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ମୁଁ ଏଥର କ୍ଲିୟର କରିଛି ଆଉ ସଫଳତା ପାଇବା ପାଇଁ ବହୁତ ଲମ୍ବା ଟାଇମ୍ ଲାଗିଗଲା ମୋ ମମା ସବୁବେଳେ ଗୋଟେ ଜିନିଷ ମଧ୍ୟ କୁହନ୍ତି ମମି ପାପା ଦୁଇ ଜଣ ଯାକ କୁହନ୍ତି ତୋର ଯଦି ନହେଲେ ତାହେଲେ ତୋର କାହାର ହେବନି ତୁ ବହୁତ ସ୍ପେଶାଲ ତୁ ଯଦି ଏତିକି ପରିଶ୍ରମ କରି ପାଉଛୁ ତୋର ଯେମିତି ହେଲେ ହେବ ଆଜି ହିଁ ତ ଠିକ୍ ଅଛି କାଲି ଯେମିତି ହେଲେ ହେବ ଏଇଥର ହେଲାନି ନେକ୍ସଟ ଟାଇମ୍ ଆଉ ଥରେ ହେବ ମୁଁ ଏଥର ବି ମୋର ମନେ ଅଛି ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ଯେତେବେଳେ ଗଲି ମୋର ଇଣ୍ଟରଭ୍ୟୁ ସେତେ ସାଟିସ୍ଫାକ୍ଟେଡ୍ ନଥିଲା ମୋତେ ଲୋକ ମେ ବି ରାଙ୍କ ଆସିବନି ଏଥର ବଟ୍ ମୋ ମିନ୍ସ ଭଲ ଅଛି ରାଙ୍କ ଆସିଗଲା ଗଲା ଆଗରୁ ମୁଁ କହିଲି ପାପା ଏଥର ମୋର ହେବନି ଆଉ ଏଥର ଯଦି ନହେଲା ମୋର ଆଉ କେବେ ହେଇପାରିବନି ଏଇଟା ଲାଷ୍ଟ ମୋର ସରିଲା କାରଣ ଏତିକି ପରିଶ୍ରମ କରିଛି ଏଥର ଯଦି ନହେଲେ ମୋର ଆଉ କେବେ ହେଇପାରିବନି ମୋତେ ସବୁବେଳେ ଗୋଟେ କଥା କହନ୍ତି କିମ୍ବା ତଳକୁ କେବେ ଦେଖନା ତୁ ଯେଉଁଠୁ ଷ୍ଟାର୍ଟ କରିଥିଲୁ ସେଠି ତ ତୁ କିଛି ବି ଜାଣିନଥିଲୁ ନା 6 ଇୟର୍ସ ପରେ ତୁ ଏବେ କେତେ ଜିନିଷ ନଲେଜ୍ ଗେନ୍ କରୁଛୁ ତ ଡେଫିନେଟଲି ତୋର ଏଥର ହେଇଯିବ ମୋତେ ସମସ୍ତେ ଆଶ୍ୱାସନା ଦିଅନ୍ତି ହଁ ହେଇଯିବ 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 ବଟ୍ ଫାଇନାଲି ଏଗେନ୍ ହେଇଗଲା ବହୁତ ପରିଶ୍ରମ ୟା ପଛରେ ଲାଗିଛି ମୁଁ କହିବିନି ମୋର ଷ୍ଟ୍ରଗଲ୍ ଏକଲା ଅଛି ଯେଉଁ ଯେଉଁମାନେ ପାଇଛନ୍ତି ସମସ୍ତେ ଡେଫିନେଟଲି ବହୁତ ଷ୍ଟ୍ରଗଲ୍ କରିକି ପାଇଛନ୍ତି ତ ଯିଏ ଅବଭିଅସ୍ଲି ପରିଶ୍ରମ ବହୁତ ଲାଗେ ଯେଉଁ ଯେଉଁମାନେ ମନପ୍ରାଣ ଦେଇକି ପରିଶ୍ରମ କରିଥିବେ ଯେମିତି ହେଲେ ସକ୍ସେସ୍ ପାଇବେ ନୋ ଡାଉଟ୍ ସେମାନଙ୍କୁ ସକ୍ସେସ୍ ମିଳିବ ଆପଣ ଯେମିତି ଇଂଲିଶ ଲାଙ୍ଗୁଏଜ୍ କଥା କହିଲେ ଆଜ୍ଞା ଓଡ଼ିଆରେ ହଁ ଓଡ଼ିଆରେ ବି ପାଆନ୍ତି ଏବେ ସିନା ଓଡ଼ିଆରେ ହେଇଗଲା ଆଗରୁ ନଥିଲା ଇଂଲିଶଟା ଆକ୍ଚୁଆଲି କ୍ୱାଲିଫାଏ ପେପର୍ ଥିଲା ତ ମୋତେ ଲାଗୁଥିଲା ମୁଁ ତାକୁ ଯେମିତି କହନ୍ତି ଗୋଟେ ମାନେ ଇଗ୍ନୋର କଲା ଟାଇପ୍ର କି ମୋର ତ ଇଂଲିଶରେ ହେଇଯିବ ମୁଁ ଓଡ଼ିଆ ମିଡ଼ିୟମ୍ ପିଲା ତୁ ମୋତେ ଲାଗୁଥିଲା ମୋର ଇଂଲିଶରେ ହେଇଯିବ କହିକି ଯେତେବେଳେ ରେଜଲ୍ଟ ବାହାରିଲା ମୋର ବାକି ସ୍କୋର ହିଁ ନାହିଁ ତ ମୁଁ କହିଲି ଲାଙ୍ଗୁଏଜ୍ ପେପର୍ ମେ ବି କରୁଥିବ ଓଡ଼ିଆରେ ତ କଟିବାର ଚାନ୍ସ ନାହିଁ ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆରେ କଟିବନି ତ ଇଂଲିଶରେ କେମିତି କଟିଗଲା 5 ମାର୍କ୍ସରେ ଇଂଲିଶରେ କଟିଗଲା ସେଇଟା ଗୋଟେ ଧକ୍କା ଦେଲି କି ମୁଁ ଇଂଲିଶ ପେପର୍ କ୍ୱାଲିଫାଏ କରିପାରିଲିନି ଆଣ୍ଡ ଦିସ୍ ଟାଇମ୍ ଆପଣଙ୍କ ସାମ୍ନାରେ ରାଙ୍କ୍ ଅଛି କ୍ୱାଲିଫାଏଡ୍ ତ ଡେଫିନେଟଲି ଆଇ ଏମ୍ 30 ରାଇଟ୍ ନାଉ ସେଇଟା ଗୋଟେ ଜିନିଷ କହିବାକୁ ଚାହିଁବି ଘରୁ ଏପର୍ଯ୍ୟନ୍ତ ମୋ ପାଇଁ କେବେ ମ୍ୟାରେଜ୍ ପ୍ରେସର ଆଜି ଯାଇକି କେବେ ଆସିନି ସେଟା ଆକ୍ଚୁଆଲି ପ୍ୟାରେଣ୍ଟସ୍ମାନଙ୍କ ଉପରେ ଡିପେଣ୍ଡ କରେ ତ ଯେତେ ବି ପ୍ୟାରେଣ୍ଟସ୍ ଏ ଜିନିଷ ଦେଖୁଛନ୍ତି ମୁଁ ସମସ୍ତଙ୍କୁ ଝିଅମାନଙ୍କୁ ଆଗକୁ ବଢ଼ାଇ ଦିଅନ୍ତୁ 30 ହଉ 32 ହଉ ଯେତେ ବି ହଉ ଯେପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ନ ହେଇଛନ୍ତି ସେପର୍ଯ୍ୟନ୍ତ ତାଙ୍କୁ ସ୍କୋପ୍ ଦିଅନ୍ତୁ ଆଗକୁ ପଢ଼ିବା ପାଇଁ ମୋ ବାପା ନା ମାଆ କେବେ ଆଜି ଯାଇକି ମୋତେ ମ୍ୟାରେଜ୍ ପ୍ରେସର କେବେ ଏପର୍ଯ୍ୟନ୍ତ ଆସିନି 30-30 ବର୍ଷ ହେଇଗଲାଣି ବୁଝିପାରୁଥିବେ ନିହାତି ବାହାଘର ପ୍ରେସର ଆସିବା କଥା ମୋତେ ଏଯାଏଁ ଆସିନି କେବେ କହିନାହାନ୍ତି ଇଭେନ୍ ଏବେ ପାଇଲା ପରେ ବି କହୁଛି ନାହିଁ ତୋର ଆହୁରି 2 ଆଟେମ୍ପ୍ଟ ଅଛି ତ ତୁ UPSC ଦେ କିଛି ଅସୁବିଧା ନାହିଁ ବାହାଘର ତ ପରେ ବି ହେଇଯିବ ଆଗ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଉ ମୁଁ ଯେତେବେଳେ ପଢ଼ାପଢ଼ି ମାନେ ଏଇ ଲାଷ୍ଟ 2 ଇୟର୍ସ 19 ନେଇକି 22 ଯାକେ ଏବେ ଯେତିକି ପଢ଼ିଲି ମୁଁ ଘରେ କିଛି କାମ କରେନି ଟୁ ବି ଅନେଷ୍ଟ କିଛି କରେନି ଯେତେବେଳେ ବୋର୍ ଲାଗିଲା ମୁଁ ଶୋଇପଡ଼େ ତାଠୁ ବେଷ୍ଟ ମୁଁ ଏବେ ବି କହୁଥିଲି ଶୋଇପଡ଼ିବ ସବୁଠୁ ବେଷ୍ଟ କାମ ସେଇଟା କାରଣ ଆପଣ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ ଯଦି ଆପଣ ଅଧା ଘଣ୍ଟାରେ ବି ନ୍ୟାପ୍ ନେଇଯିବେ 4-5 ଘଣ୍ଟା ପଢ଼ିକି ମାଇଣ୍ଡ ଏକଦମ ରିଲାକ୍ସ ହେଇଯିବ ସେ ଟାଇମ୍ରେ ମୁଁ ନା ଚାହା କରେ ନା ରୋଷେଇବାସ କିଛି ନାହିଁ ନା ହିଁ ମୋତେ ଘରେ କେବେ ସେ ଜିନିଷ ଉପରେ ପ୍ରିଭିଲେଜ୍ କହିବାକୁ ଗଲେ କାହିଁକି ମୁଁ କେବେ ପ୍ରେସରାଇଜ୍ ହେଇନି ସେ ଜିନିଷ ପାଇଁକି ଏଇଟା କରିବା ଦରକାର ସେଇଟା ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ବହୁତ ଲାଭିସିଂ ଲାଇଫ୍ ସମସ୍ତେ ରହୁଥିବେ ମୁଁ ଯେତେବେଳେ ପ୍ରିପାରେସନ୍ ଟାଇମ୍ ବାହାରେ ରହୁଥିଲି 3 ବର୍ଷ ଦିଲ୍ଲୀରେ କଣ୍ଟିନ୍ୟୁଅସ୍ 3 ବର୍ଷ ମୁଁ ଗୋଟିଏ ହିଁ ଆଇଟମ୍ ଖାଇଛି ଭାତ ଡାଲମା ଅଣଭର୍ତ୍ତା ସେଇଟା ମୁଁ ନିଜେ କରିକି ସେତିକି 3 ବର୍ଷ କଣ୍ଟିନ୍ୟୁଅସ୍ ମୁଁ ସେଇଆକୁ ହିଁ ଖାଇକି ରହିଛି ତ ଡେଫିନେଟଲି କାମ ଦେଲା କେଉଁଠି ନା କେଉଁଠି ମୁଁ ଭାଇବା ପାଇଁ ଫାର୍ଷ୍ଟ ମ୍ୟାଡ଼ାମ୍ଙ୍କ ପାଖକୁ ଆସିଥିଲି ଏଥିକ୍ ସାଇନ୍ସକୁ ଆଉ ମୋର ଇଣ୍ଟରଭ୍ୟୁ ସେସନ୍ ଗୋଟେ ସେସନ୍ ବହୁତ ଭଲ ଥିଲା ମୋର ହୋମ୍ ଟାଉନ୍ ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ମୋର ଏଇଠି ମାନେ ମକ୍ ଇଣ୍ଟରଭ୍ୟୁ ପ୍ୟାନେଲ୍ରେ ଜଣେ ସାର୍ ଥିଲେ ସେ ବି ଜଗତସିଂହପୁରରୁ ବିଲଙ୍ଗ୍ କରନ୍ତି ଆଉ ଫ୍ରାଙ୍କଲି ମୋତେ ଏତିକି ଜିନିଷ ଜଣାନଥିଲା ଜଗତସିଂହପୁର ବିଷୟରେ ଯେତିକି ମୋତେ ସାର୍ ଗାଇଡ଼୍ କଲେ ଆଉ ବିଲଙ୍ଗ୍ କରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବଟ୍ ମୋତେ ସେତିକି ଜିନିଷ ଜଣାନଥିଲା ଯେଉଁଟା ମୋତେ ମେନ୍ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କରିଥିଲା ଆଉ ସେକେଣ୍ଡ ଗୋଟେ ଜିନିଷ ହେଲା ଆଉ ଜଣେ ସାର୍ ଥିଲେ ସେ ଇଲେକ୍ଟ୍ରିକାଲ୍ ବ୍ୟାକ୍ଗ୍ରାଉଣ୍ଡରୁ ମୋର ଯେହେତୁ ଲଙ୍ଗ୍ ଗ୍ୟାପ୍ ହେଇଗଲାଣି ଇଲେକ୍ଟ୍ରିକାଲ୍ ପରେ
ଆଉ ତାପରଠୁ ମୋର କୌଣସି ଟଚ୍ ହିଁ ନଥିଲା ଇଲେକ୍ଟ୍ରିକାଲରେ। ସୋ ସେ ସାର୍ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି, ଏ ଟୁ ଜେଡ୍ ଡିଟେଲ୍ସ ଯେଉଁ କହନ୍ତି, କେମିତି ଆସିବେ, କେମିତି ବସିବେ, କେମିତି କଥା ହେବେ, ଗୋଡ଼ ଫୋଲ୍ଡ କରିକି ବସିବେ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ଆସିଲି ଗୋଡ଼ ଫୋଲ୍ଡ କରିକି ବସେ, ତ ମୋତେ ସେତେବେଳେ ସାର୍ କହିଲେ ଆପଣ ଗୋଡ଼ ଫୋଲ୍ଡ କରିକି ବସିବେନି। ତ ଏଠି ମ୍ୟାମ୍ ସାର୍ ମାନେ ଏକ୍ଜାକ୍ଟ ଡିଟେଲ୍ସ ପୁରା ନୋଟ୍ କରନ୍ତି କି କିଏ କେମିତି ବସିଛି, କିଏ କେମିତି କଥା ହେଉଛି, ସେଇ ଜିନିଷଟା ବହୁତ ଛୋଟ ଛୋଟ ଜିନିଷ ଯେଉଁଟା କିଏ ଗାଇଡ଼ କରିବେନି। ତ ନିହାତି ଏଇଟା ବହୁତ ହେଲ୍ପ କରିଥିଲା ମୋ ପାଇଁ, ଯେଉଁ ଛୋଟ ଛୋଟ ଡିଟେଲ୍ସ ଗୁଡ଼ାକ ବହୁତ ହେଲ୍ପ କରିଥିଲା। ମୁଁ କିଛିଟା କ୍ଷେତ୍ରରେ କାମ କରିବାକୁ ନିହାତି ଆଶା ରଖିଛି। ଫାର୍ଷ୍ଟ ହେଲା ୱିମେନ୍ ଏମ୍ପାୱାରମେଣ୍ଟ ନେଇକି, ସ୍କୋପ୍ ତ ବହୁତ ସାରା ଅଛି ବଟ୍ ନିଜର ଇଚ୍ଛା ରହିବା ଦରକାର କି ସେମାନେ କେମିତି ଉପରେ। ଯଦି ମୋର ନିଜର ଇଚ୍ଛା ନଥିବ ତ ମୁଁ କେବେ ଆଗକୁ ଯାଇପାରିବିନି। ତ ସେଇ ଜିନିଷଟାକୁ କେମିତି ଫ୍ରୁଟଫୁଲ୍ କରିବି ସେଇଟା ଦେଖିବି। ସେକେଣ୍ଡ ଗୋଟେ ସେକ୍ସନ୍ ମୋତେ ଲାଗେ ଟ୍ରାନ୍ସଜେଣ୍ଡର କିନ୍ନର ଆମେ ଯେଉଁଟା କହୁଛେ, ମୋତେ ଲାଗେ ସେଇ କ୍ଷେତ୍ରଟା ବହୁତ ଇଗ୍ନୋର ହୋଇକି ଅଛି। ତାଙ୍କ ପାଖରେ ବହୁତ ସ୍କୋପ୍ ଅଛି ବଟ୍ ତାଙ୍କୁ ମେ ବି ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁନି ସେ ଜିନିଷ, ତାଙ୍କୁ ଆଉ ଟିକେ ସ୍କୋପ୍ ଦେବାକୁ ମୁଁ ନିହାତି ଚେଷ୍ଟା କରିବି। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।